ନାଇଁ ନାଇଁ ନବ ଦାସ ଘଟଣା ତ ପୁରା ଉଡ଼େଇ ଦେବା ପରେ କିଛି ନାହିଁ ଆଉ ତାକୁ ନେଇ ଗୁଜୁରାଟରେ ବୁଲଉଛନ୍ତି। ସେ ହସି ହସି ପଚାରୁଛି ନବ ଦାସ ମରିଯାଇଛନ୍ତି? ସେ ଦାସ କହୁଛି ଅନ୍ୟକୁ ପଚାରୁଛି ନବ ଦାସ ମରିଗଲେ? ଏଗୁଡ଼ାକ ବିରାଟ ଷଡ଼ଯନ୍ତ୍ର। ଗୋଟେ କ୍ୟାବିନେଟ ମନ୍ତ୍ରୀ, ଗୋଟେ ବିରାଟ କୋଟିପତି ବିଜନେସ ମ୍ୟାନ, ତାକୁ ଦ୍ୱିପହରେ ଲୋକଙ୍କ ଆଗରେ ଗୁଳି କରି ହତ୍ୟା କରାଗଲା। ସେ ଗୁଳି ମିଳୁନି, ସାକ୍ଷୀ କେହି ନାହାନ୍ତି। ଜଣେ ସାକ୍ଷୀ ଥିଲା, ତାଠି ଗୁଳି ଖସିକି ଗଲା। ସେ କହୁଛି ମୁଁ ଦେଖିନି, ମୁଁ ନଇଁ ପଡ଼ିଲି। ତେଣୁ ଏଗୁଡ଼ାକ ଅତି ପ୍ରହସନରେ ପରିଣତ ହେଇଛି। କ୍ରାଇମ ଇନକ୍ୱାରିଟା କାମ ନୁହଁ। ପରୀ କେସ୍ ଭଳିଆ ଉଡ଼ିଯିବ କୁଆଡ଼େ। ଆମେ କହିଲୁ ଗୋଟେ ସିଟିଂ ଜଜ୍ ହାଇକୋର୍ଟର ଇନକ୍ୱାରି କରନ୍ତୁ, ତଥ୍ୟ ଆସିବ। କରାଗଲାନି। ତେଣୁ ଏ କେସ୍ ଉଡ଼ିଗଲାଣି, ଆଉ କିଛି ନାହିଁ। କାଲି ତା 11 ଗଲା ପରେ ମୁଖ୍ୟମନ୍ତ୍ରୀ ଯାଇ ଫେରି ଆସିଲା ପରେ ଆଉ କିଛି ନାହିଁ। ସେ କେସ୍ ଗଲ୍। ନବଦାସ ଝିଅ କହିଲେ ଯୋଉଠି ରାମ ଅଛି ସେଠି ରାବଣ ଅଛି, ସେଠି କଂସ ବି ଅଛି, କାହାକୁ ନିକ୍ଷେପ? ନାଇଁ ସେ ତାଙ୍କ ଝିଅ କହିଲେ, ଯାଉ ସେ ଝିଅ ଆମର ଭାରି ଚତୁର, ଜ୍ଞାନୀ, ଭଲ ଭଲ ମ୍ୟାନେଜମେଣ୍ଟ କରୁଛି ବିଜନେସ୍। ସେ ଯାହା କହିଛି କହିଛି। ଯଦି ରାବଣ ନଥାନ୍ତା ରାମୁ କେହି ପଚାରି ନଥାନ୍ତେ, ଲକ୍ଷ୍ମଣକୁ କେହି ପଚାରି ନଥାନ୍ତେ, ହନୁମାନଙ୍କୁ କେହି ପଚାରି ନଥାନ୍ତେ, ଦୁର୍ଯ୍ୟୋଧନ ନଥା କୃଷ୍ଣଙ୍କୁ କେହି ପଚାରି ନଥାନ୍ତେ। ତେଣୁ ଭିଲିଆନ ହିରୋ ରହିବା ଦରକାର। ତେଣୁ ସେ ଝିଅ ଯାହା କହିଛି ଠିକ କହିଛି। ଭିଲିଆନ ରୂପରେ ଗୁଳି କରି ସେ ଭୁଲ କହିନି, ସତ୍ୟ କହିଛି। ଆମର ଥିଲା ଖୋର୍ଦ୍ଧା ଜିଲ୍ଲା, ଏଇନା ଆମେ ଆସି ପହଞ୍ଚିଲେଣି 22ତମରେ। କମି କମି ଗଲାଣି, ଆଉ କିଛି ନାହିଁ। ସେମିତି ଗୋଦରା ଗୋଡ଼, ମୋଟା ଗୋଡ଼, ବଡ଼ ବଡ଼ ହାଇଟ୍ରୁ ଏ ବାଗି ଫାଗି ଟିକେ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ହଁ ଭଲ, ଜଣେ ଭଲ ଶାସକ ଥିଲେ, ଜଣେ ଇଣ୍ଟେଲେକ୍ଚୁଆଲ ଲୋକ, ଭଦ୍ର ଲୋକ। ଆସିଲା ବହୁତ ହବ, ଆହୁରି ଲୋକ ଜଏନ୍ କରିବେ। ଆର ମାସରେ ପ୍ରାୟ 10-11 ଜଣ IAS IPS ଇଞ୍ଜିନିୟର ସବୁ ଏକା ଦିନକେ ଜଏନ୍ କରି ଦଳ ମାଡ଼ି ଚାଲିଲା। 5000 କିଲୋ ଚାଲିଲା ପରେ ତାକୁ ଦେଖି ଚାଲିଲା ରାହୁଲ ଗାନ୍ଧୀ। ତେଣୁ ଲୋକ ସବୁ ତ୍ୟାଗ କରି ଆସିଲେଣି। କଂଗ୍ରେସ 2014